ଆରମ୍ଭରେ ଈଶ୍ୱର ସୁନ୍ଦର ଜଗତ ସୃଷ୍ଟି କଲେ ଏବଂ ପ୍ରଥମ ପୁରୁଷ ଆଦମ ଏବଂ ତାଙ୍କ ସ୍ତ୍ରୀ ହବାଙ୍କୁ ତାଙ୍କ ପ୍ରତିନିଧି କରି ଏକ ସୁନ୍ଦର ବଗିଚାରେ ରଖିଲେ। ଆଉ ସେମାନେ ବହୁତ ଖୁସିରେ ଥିଲେ। ଈଶ୍ୱର କେବଳ ସେମାନଙ୍କୁ ଗୋଟିଏ ଆଦେଶ ଦେଇଥିଲେ, ତୁମେ ପ୍ରତ୍ୟେକ ଗଛରୁ ଫଳ ଖାଇପାରିବ, କିନ୍ତୁ ଭଲ ଏବଂ ମନ୍ଦ ଜ୍ଞାନର ଗଛରୁ ଖାଇବ ନାହିଁ। କିନ୍ତୁ ଗୋଟିଏ ଦିନ ସବୁ କିଛି ବଦଳିଗଲା। ଶୈତାନ ଏକ ସର୍ପ ରୂପରେ ଆସି ହବାଙ୍କୁ କହିଲା, ହେ ମୋ, ଈଶ୍ୱର କ'ଣ କୌଣସି ଗଛରୁ ଫଳ ଖାଇବାକୁ ମନା କରିଛନ୍ତି? ହବା କହିଲା, ନା ନା, ସେମିତି ନାହିଁ। ଆମେ ପ୍ରତ୍ୟେକ ଗଛରୁ ଖାଇପାରିବୁ, କିନ୍ତୁ ଯଦି ଆମେ ସେହି ଗଛରୁ ଖାଇବୁ ତେବେ ଆମେ ମରିବୁ। ଶୈତାନ ମିଛ କହିଲା, ନା, ତୁମେ ମରିବ ନାହିଁ। ତୁମେ ସେହି ଫଳ ଖାଇଲେ ଈଶ୍ୱରଙ୍କ ପରି ଜ୍ଞାନୀ ହେବ। ଆଉ ସର୍ପର କଥାରେ ପଡ଼ି ହବା ସେହି ଫଳ ତୋଳି ଖାଇଲା ଏବଂ ନିଜ ସ୍ୱାମୀ ଆଦମଙ୍କୁ ମଧ୍ୟ ଖାଇବାକୁ ଦେଲା। ଆଉ ସେହି କ୍ଷଣି ସେମାନେ ପାପ କଲେ ବୋଲି ଜାଣିଲେ। ଲଜ୍ଜା ଏବଂ ଭୟ ସେମାନଙ୍କ ହୃଦୟରେ ପ୍ରବେଶ କଲା। ପାପ ଯୋଗୁଁ ଜଗତକୁ ଯନ୍ତ୍ରଣା ଏବଂ ମୃତ୍ୟୁ ଆସିଲା। କିନ୍ତୁ ଈଶ୍ୱରଙ୍କ ପ୍ରେମ ଏବଂ ଯୀଶୁଙ୍କ ବଳିଦାନ ଆମକୁ ଆଶା, ଜୀବନ ଏବଂ ଶାନ୍ତି ପ୍ରଦାନ କରେ। ଆଶା ଏବଂ ବିଶ୍ୱାସର ଅଧିକ ବାର୍ତ୍ତା ପାଇଁ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।